ନମସ୍କାର। ରାମ ମନ୍ଦିର ଇତିହାସ ବିଷୟରେ ଆସନ୍ତୁ ଜାଣିବା। ରାମ ମନ୍ଦିର ଇତିହାସ 500 ବର୍ଷ ପୁରୁଣା। ଆସନ୍ତୁ ଏହାର ସମ୍ପୂର୍ଣ୍ଣ ଇତିହାସ ଜାଣିବା। ତୀର୍ଥଯାତ୍ରା ସହର ଅଯୋଧ୍ୟା ସତ୍ୟ ଯୁଗରୁ ବୈଷ୍ଣବମାନଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ବାଲ୍ମୀକି ରାମାୟଣରେ ମଧ୍ୟ ଏହା ଉଲ୍ଲେଖ କରାଯାଇଛି। ଭଗବାନ ଶ୍ରୀରାମ ଏଠାରେ ଜନ୍ମଗ୍ରହଣ କରିଥିଲେ। ରାମ ରାଜାଙ୍କ କିଛି ବର୍ଷ ପରେ ଯେତେବେଳେ ଶ୍ରୀରାମ ଜଳ ସମାଧିକୁ ନେଇଗଲେ, ଅଯୋଧ୍ୟା ସହର ଜନଶୂନ୍ୟ ହୋଇଗଲା। ପୌରାଣିକ ପରମ୍ପରା ଅନୁଯାୟୀ, ଯେତେବେଳେ ବିକ୍ରମାଦିତ୍ୟ ଶିକାର ପାଇଁ ଏଠାକୁ ଆସିଥିଲେ, ସେତେବେଳେ ମରୁଭୂମି ଚମତ୍କାର ସାକ୍ଷୀ ହୋଇଥିଲା। ଖୋଜି ଖୋଜି ସମୟରେ ସେ ଜାଣିବାକୁ ପାଇଲେ ଯେ ଆୱାଧ ହେଉଛି ଶ୍ରୀରାମଙ୍କ ଦେଶ। ଏହାପରେ ସେ ଏଠାରେ ଏକ ବିରାଟ ଶ୍ରୀ ରାମ ମନ୍ଦିର ନିର୍ମାଣ କରି କଳାକାଠୀ ପଥରରେ ନିର୍ମିତ 84 ସ୍ତମ୍ଭ ସହିତ ନିର୍ମାଣ କରିଥିଲେ। 1525 ମସିହାରେ ବାବର ଏହି ମନ୍ଦିରକୁ ଭାଙ୍ଗି ସେଠାରେ ବାବ୍ରି ମସଜିଦ ନିର୍ମାଣ କରିଥିଲେ। ବାବ୍ରି ମସଜିଦର ତିନୋଟି ଗମ୍ବୁଜ ଥିଲା। ଏହା ବାହ୍ୟ ଭାବରେ ବାଲ ଶ୍ରୀରାମଙ୍କ ପ୍ରତିମୂର୍ତ୍ତି ତିଆରି କରାଯାଇ ଏକ ପ୍ଲାଟଫର୍ମରେ ପୂଜା କରାଯାଉଥିଲା। ଏହାକୁ ରାମ ଚାବୁତ୍ରା କୁହାଯାଉଥିଲା। ରାମ ଚାବୁତ୍ରାରେ ଶତାବ୍ଦୀ ଧରି ସ୍ଥାପିତ ହୋଇଥିବା ସେହି ପ୍ରତିମୂର୍ତ୍ତି ବାବ୍ରି ମସଜିଦ ମୁଖ୍ୟ ଗମ୍ବୁଜ ତଳେ ଆବିଷ୍କୃତ ହୋଇଥିଲା। ମନ୍ଦିର ଓ ମସଜିଦକୁ ନେଇ ବିବାଦ ବହୁ ବର୍ଷ ଧରି ଚାଲିଥିଲା। 1922 ମସିହାରେ ହିନ୍ଦୁ ସମ୍ପ୍ରଦାୟ ବାବ୍ରି ମସଜିଦ ଭାଙ୍ଗି ଦେଇଥିଲେ। 2019 ମସିହାରେ ପ୍ରାୟ 70 ବର୍ଷ ବିବାଦ ପରେ ସୁପ୍ରିମକୋର୍ଟ ବିଚାରପତିମାନେ ରାମ ମନ୍ଦିରର ସ୍ୱାର୍ଥରେ ଏହି ରାୟ ଦେଇଛନ୍ତି। ରାମ ମନ୍ଦିର ନିର୍ମାଣ ପାଇଁ ଭୂମି ପୂଜନ 2020 ମସିହାରେ କରାଯାଇଥିଲା। ଏହି ବର୍ଷ 2024ରେ ରାମଲାଲାଙ୍କ 22 ଜାନୁଆରୀ ପବିତ୍ର ହେବ। ମନ୍ଦିର ଆତ୍ମା ପ୍ରତୀକ 22 ଜାନୁଆରୀରେ ଘଟିବାକୁ ଯାଉଛି। ଏହି ଦିନକୁ ରାମଲାଲାଙ୍କ ପୂଜା ଆରମ୍ଭ ଠାରୁ ଅଯୋଧ୍ୟା ରାମଲାଲା ଜୀବନ ସମର୍ପଣ ପାଇଁ ପୂଜା ଓ ରୀତିନୀତି ଆରମ୍ଭ ହୋଇଛି। ଏହି ମନ୍ଦିର ଜାନୁଆରୀ 22ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିବେ ଏବଂ ପରେ ଭକ୍ତଙ୍କ ଦ୍ୱାରା ଏହା ଖୋଲାଯିବ। ରାମ ମନ୍ଦିର ଖୋଲିବା ସହିତ ରାମ ଭକ୍ତଙ୍କ 500 ବର୍ଷର ଅପେକ୍ଷା ସମାପ୍ତ ହେବ ଏବଂ ସେମାନେ ସେମାନଙ୍କ ପ୍ରଭୁ ରାମଙ୍କୁ ଦର୍ଶନ ଉପଭୋଗ କରିପାରିବେ।